परम प्रभु श्री अरविंदो दिव्य जननी श्रीमा उपस्थित समस्त मातृकृपा आशायी अपा भाई मानंकु सादर सप्रेम प्रणाम। तेणु यही चमत्कार संध्यारे आमे आजि आलोचना करिबा कौनसी निर्दिष्टता नाही, तथापि आमे आलोचना करिबा जीवन रो एक समुज्ज्वल पार्श्व। ଅନେକ ଲୋକ ଜୀବନକୁ ବିଭିନ୍ନ ସ୍ତରରେ ଦେଖିଛନ୍ତି, ବିଭିନ୍ନ ପ୍ରକାର ଦେଖିଛନ୍ତି, ବିଭିନ୍ନ ଭଙ୍ଗୀରେ ଦେଖିଛନ୍ତି, ବିଭିନ୍ନ ଆଲୋକରେ ଦେଖିଛନ୍ତି, କିନ୍ତୁ ପ୍ରକୃତରେ ଜୀବନର ଲକ୍ଷ୍ୟ ଯଦି ଆମେ ଅନୁଭବ କରିବା, ଜୀବନକୁ ଆମେ ଯଦି ଖୋଜିବାକୁ ପାଇବା, ତାହାର ରହସ୍ୟମୟତା ଯଦି ଆମେ ଚିନ୍ତା କରିବା, ତାହେଲେ ଆମକୁ ଲାଗିବ ଆମେ ଏକ ବିଚିତ୍ର ଗୋଲାର୍ଦ୍ଧରେ, ବିଚିତ୍ର ପରିବେଶରେ, ବିଚିତ୍ର ପରିବେଷ୍ଟନୀରେ ଆମେ ବିଚିତ୍ର ଭାବରେ ବୈଚିତ୍ର୍ୟକୁ ହିଁ କେବଳ ଦେଖୁଛୁ। ଗୋଟେ ମେସେଜ୍ ଆପଣ ଶୁଣିଥିବେ, ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ମଣିଷ କରିଚାଲିଛି କ'ଣ ନା ଜୀବନକୁ ଖୋଜି ଚାଲିଛି, ସେ ଜାଣିନି ଜୀବନର ଅର୍ଥ କ'ଣ, ବୁଝେନି, ସେଥିପାଇଁ କହୁଛି ଜୀବନ ଜୀବନ ଜୀବନ, ଖାଲି ବଞ୍ଚିବି, ଖାଇବି, ବୁଲିବି, ଜୀବନର ଅର୍ଥ ସେ କିଛି ବୁଝେ ନାହିଁ। ଜୀବନ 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 ପୁରୁଷର ଚିତ୍କାର, ସେତିକିବେଳେ ତା କାନରେ ଗୋଟିଏ ଶବ୍ଦ ଆସିକରି ପହଞ୍ଚୁଛି, ଭଗବାନ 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 ଆତ୍ମାର ଉତ୍ତର। ନିଜ ଭିତରେ ଯେଉଁ ଆତ୍ମା ଆମ ଭିତରେ ରହିଛନ୍ତି, ସେ ଉତ୍ତର ଦେଉଛନ୍ତି ଭଗବାନ ଭଗବାନ ଭଗବାନ। କିନ୍ତୁ ପାର୍ଥକ୍ୟ ହେଉଛି ଆମେ କିଛି ବୁଝୁନାହୁଁ, ପ୍ରଥମ ଶବ୍ଦଟାକୁ ଶୁଣୁଛୁ, ଦ୍ୱିତୀୟ ଶବ୍ଦଟା ଶୁଣିପାରୁନୁ। ଯେମିତି ଅଶ୍ୱତ୍ଥମା ହତ ଗୁଞ୍ଜରେ ବାନରେ, ଯେଉଁ ଶବ୍ଦ ଆପଣମାନେ ଶୁଣିଥିଲେ ଅଶ୍ୱତ୍ଥମା ହତ, ତାହା ସତ୍ୟ, କିନ୍ତୁ ଅଶ୍ୱତ୍ଥମା ହତ, ସେ ଯେଉଁ ଅଶ୍ୱତ୍ଥମା ମରିଲା, ସେ ଗୁଞ୍ଜର କି ନରେ ତାହା ଆସିଲା ନାହିଁ। ଗୁଞ୍ଜର ବେଳକୁ ଶଙ୍ଖ ଫୁଙ୍କାର ଶବ୍ଦ ଶୁଭିଲା, ନର ଶବ୍ଦ କେବଳ ଶୁଭିଲା। ତେଣୁ ଭୁଲ ଏଥିରେ କେଉଁଠି, ପ୍ରଶ୍ନ ଆସିକରି ପହଞ୍ଚେ, ଏଥିରେ ମୋର ଭୁଲ କେଉଁଠି? ହୁଏତ ହାତୀ ତାର ନାଁ ହେଉଛି ଅଶ୍ୱତ୍ଥମା, ଦ୍ରୋଣଙ୍କର ସୁସନ୍ତାନ ତା ନାମ ହେଉଛି ଅଶ୍ୱତ୍ଥମା। ତେଣୁ ଦୁଇ ଜଣ ଅଶ୍ୱତ୍ଥମା ଗୁଞ୍ଜରେ ବା ନରେ, ଯଦି ଏଇ ସମୟରେ ଗୁଞ୍ଜର ସମୟରେ ଯଦି ଆପଣଙ୍କ କାନରେ ସେଇ ଯେଉଁ ଶଙ୍ଖ ଫୁଙ୍କା ଶବ୍ଦ ଆସିକରି ପହଞ୍ଚେ, ତାହେଲେ ଭୁଲ କେଉଁଠି? ଜୀବନର ଏହି ଅଳିକତା, ଜୀବନର ଏହି ବାସ୍ତବତାକୁ ହୃଦୟଙ୍ଗମ କରିବା ପୂର୍ବରୁ ଆମେ ଜୀବନର ଅର୍ଥ କ'ଣ ବୁଝିପାରୁନା, ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦ ବୁଝୁଛନ୍ତି ଆମେ ଜୀବନ ଖୋଜିବାକୁ ଚାଲିଛୁ, ପ୍ରତି ମୁହୂର୍ତ୍ତରେ ଖୋଜୁଛୁ, ଜୀବନକୁ ଭଲ ପାଇପାରୁନୁ, କିନ୍ତୁ ଜୀବନ ଭିତରେ ଆମେ ବଞ୍ଚିବାର ପ୍ରୟାସ କରୁଛୁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, ଆୱାର ଲାଇଫ୍ ଇଜ୍ ଏ ଡିଭାଇନ୍ ପୋଏମ୍। ଆମର ଜୀବନଟା ହେଉଛି କ'ଣ ନା ଗୋଟିଏ ଡିଭାଇନ୍ ପୋଏମ୍, ପୋଏମ୍ ବୁଝିପାରୁଛନ୍ତି, କବିତା ଲେଖା ହେଇକି ରହିଛି, କାହା କବିତା ନା ଡିଭାଇନ୍ ପୋଏମ୍। ତେଣୁ ଆମେ ଯେତେବେଳେ ଜୀବନଟା ହେଉଛି ଗୋଟିଏ ଡିଭାଇନ୍ ପୋଏମ୍, ତାହେଲେ ଆମମାନଙ୍କର କର୍ତ୍ତବ୍ୟ କ'ଣ, ଆମେମାନେ କରୁଛୁ କ'ଣ? ୱି ଆର୍ ହିୟର୍ ଟୁ ଟ୍ରାନ୍ସଲେଟ୍ ଇଟ୍ ଇନ୍ ଟୁ ଦ ଅର୍ଥଲି ଲାଙ୍ଗୁଏଜ୍। ଆମେ ଆସି କିଛି କ'ଣ କରିବା ପାଇଁ, ତାକୁ ଟ୍ରାନ୍ସଲେଟ୍ କରିବୁ, ଅନୁବାଦ କରିବୁ କେଉଁଠିକି ନା ଆର୍ଥଲି ଲାଙ୍ଗୁଏଜ୍। ପ୍ରକୃତରେ ଆମର ଯେଉଁ ଭାଷାରେ ଆମର ଦରକାର, ପୃଥିବୀର ଭାଷାକୁ, ଯେଉଁଟାକୁ ପୃଥିବୀବାସୀ ସବୁବେଳେ ବୁଝିବେ ଜାଣିବେ, ସେଇ ପ୍ରକାର ଭାଷାକୁ ଆମେ ତାଙ୍କୁ କ'ଣ କରିବା ନା ଟ୍ରାନ୍ସଲେଟ୍ କରିବା, ସେଇଥିପାଇଁ ଆମେ ଆମେ ଆସି ପହଞ୍ଚିଛୁ। ପ୍ରଶ୍ନ ଆସିକରି ପହଞ୍ଚୁଛି, ଏଇ ଯେଉଁ କବିତା ଜୀବନଟା ଯଦି ଡିଭାଇନ୍ ପୋଏମ୍ ହୁଏ, ତାହେଲେ ଆମେ ଏପର୍ଯ୍ୟନ୍ତ ବୁଝିନୁ କାହିଁକି? ଆମେ ଆର କବିତା ପଢ଼ୁଛୁ, ତାର କବିତା ପଢ଼ୁଛୁ, ଇଂରାଜୀ କବିତା ପଢ଼ୁଛୁ, ଶେକ୍ସପିୟରଙ୍କର କବିତା ପଢ଼ୁଛୁ, ରବର୍ଟ ଫ୍ରୋଷ୍ଟଙ୍କର କବିତା ପଢ଼ୁଛୁ, ଏପଟରେ ଆପଣ ଦେଖୁଥିବେ ମେହେରଙ୍କର କବିତା ପଢ଼ୁଛୁ, କିମ୍ବା ଗଡ଼ନାୟକଙ୍କର କବିତା ପଢ଼ୁଛୁ, କିନ୍ତୁ ବାସ୍ତବରେ ଜୀବନର ଯେଉଁ କବିତା ଯାହାକୁ ନେଇ ଆପଣମାନେ ଜୀବନ ବିତାଉଛନ୍ତି, ସିଏ କବିତାକୁ ଏପର୍ଯ୍ୟନ୍ତ ବୁଝିବା ସମ୍ଭବପର ହୋଇପାରୁନାହିଁ। ତେଣୁ ଏଇଭଳି ଏକ ଚମତ୍କାରିତା ଭିତରେ ବଞ୍ଚିଥିବା ମଣିଷ ଜୀବନକୁ କେବେ ଚିହ୍ନିବ? ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, ଲାଇଫ୍ ଓନ୍ଲି ୱାଜ୍ ମାଇ ବ୍ଲାଇଣ୍ଡ ଆଟେମ୍ପ୍ଟ ଟୁ ଲଭ୍। ମାଆଙ୍କର ଭାଣୀ, ମା ନିଜେ କହୁଛନ୍ତି, ଲାଇଫ୍ ଓନ୍ଲି ୱାଜ୍ ମାଇ ବ୍ଲାଇଣ୍ଡ ଆଟେମ୍ପ୍ଟ ଟୁ ଲଭ୍। ଅନ୍ଧ ଭାବରେ ଭଲ ପାଇବାର ପ୍ରେରଣା ଆସିଥିଲା ଯାହାକୁ ନେଇକରି ଆମେ ଆସିଥିଲୁ। ଆର୍ଥ ସଦ୍ ମାଇ ଷ୍ଟ୍ରଗଲ୍ ଆଣ୍ଡ ହେଭନ୍ ମାଇ ଭିକ୍ଟ୍ରି। ଏଇ ଯେଉଁ ବ୍ଲାଇଣ୍ଡ ଆଟେମ୍ପ୍ଟ ଟୁ ଲଭ୍, ଅନ୍ଧ ଭାବରେ ମୁଁ ଭଲ ପାଇଛି, କୌଣସି ତା ଦେହରେ ସର୍ତ୍ତ ନଥିଲା, ସଂଜ୍ଞା ନଥିଲା, ଏଇଭଳିଆ ଭଲ ପାଇଥିଲି। ଆର୍ଥ ସ ମାଇ ଷ୍ଟ୍ରଗଲ୍, ପୃଥିବୀ ଦେଖିଛି ମୋର ସଂଘର୍ଷ, ଆଣ୍ଡ ହେଭନ୍ ମାଇ ଭିକ୍ଟ୍ରି, ସ୍ୱର୍ଗ ଦେଖିବ ମୋର ବିଜୟ। ତେଣୁ ଏହିଭଳି ଅବସ୍ଥା ଭିତରେ ଯାଉଛନ୍ତି, ମୋ ଜୀବନର କିଛି ପରିବର୍ତ୍ତନ ହେଉନି। ଚିନ୍ତା କରି ଦେଖନ୍ତୁ, ପଶୁର ଜୀବନ, ବୃକ୍ଷଲତାର ଜୀବନ, ମଣିଷର ଜୀବନ, ତାରି ଭିତରେ ଦେବତାଙ୍କର ଜୀବନ, ତାରି ଭିତରେ ଆମେ ମଧ୍ୟ ଅତିମାନବର ଜୀବନ, କିଛି ପରିମାଣରେ ଅନୁଭୂତି ଆମେ ଲାଭ କରିସାରିଲୁଣି। କାରଣ ଆପଣ ଜାଣିଛନ୍ତି ମଣିଷର ସଂଜ୍ଞା ହେଉଛି କ'ଣ, କନେକ୍ଟିଂ ଲିଙ୍କ ବିଟୁଇନ୍ ଦ ଡେମିଗଡ୍ ଆଣ୍ଡ ଦ ବିଷ୍ଟ। ପଶୁରୁ ବାହାରିଛି ଆମେ, ସିନା କିଛି ବାଟ ଚାଲିଯାଇ ସାରିଲେଣି, କିନ୍ତୁ ଆମର ଫୋର୍ ଫାଦର୍ସ,
ସେମାନେ ଦେଖିଛନ୍ତି କ'ଣ ନା ପଶୁକୁ ଦେଖିଛନ୍ତି, ପଶୁର ପଶୁତ୍ୱକୁ ଦେଖିଛନ୍ତି, ତେଣୁ ତାହାରି ଭିତରେ ଦେଖୁଛନ୍ତି ଆର୍ଥ ଓଲି। ସେତେବେଳେ କ'ଣ ହେଉଛି, ଜୀବନର କିଛି ପରିବର୍ତ୍ତନ ହେଇନାହିଁ। ସେଇ ଯେଉଁ ପଶୁର ଜୀବନ ଦେଖିଥିଲେ, ବୃକ୍ଷଲତାର ଜୀବନ ଦେଖିଥିଲେ, ମଣିଷର ସବ୍ ହ୍ୟୁମାନ ଯାହାକୁ କହୁଛନ୍ତି ତାଙ୍କର ସାଧାରଣ ମଣିଷର ଜୀବନ ଦେଖିଛନ୍ତି, ତାର ଟିକିଏ ଉର୍ଦ୍ଧକୁ ଯାଇ ଆପଣମାନେ ମଧ୍ୟ ଉଚ୍ଚତର ଜୀବନକୁ ମଧ୍ୟ ଦେଖିଛନ୍ତି, ଦେବତାମାନଙ୍କର ଜୀବନ ଦେଖିଛନ୍ତି, କିଛି ପରିମାଣରେ ଅତି ମାନବତ୍ୱ ପ୍ରାପ୍ତ କରିବା ପାଇଁ ଆପଣ ଆସିକରି ପହଞ୍ଚିଲେଣି, ସିଏ ଜୀବନ ମଧ୍ୟ ଦେଖିଛନ୍ତି। ଚିନ୍ତା କରି ଦେଖନ୍ତୁ ଆରି ଭିତରେ କେତେ ବାଟ, କେତେ ଲେୟାର ଆମେ ଅତିକ୍ରମ କରିକି ଏଠି ଆସିକରି ପହଞ୍ଚିଛୁ, କିନ୍ତୁ ବାସ୍ତବରେ ଆମେ କ'ଣ ପ୍ରକୃତରେ ହେବା ପାଇଁ ଚେଷ୍ଟା କଲୁଣି କି ହେଲୁଣି କି? ଏହା ହେଉଛି ଗୋଟିଏ $1 ବିଲିୟନ କ୍ୱେଶ୍ଚିନ୍, ଆମେ ଜାଣିନୁ। ଚିନ୍ତା କରି ଦେଖନ୍ତୁ, ସେହିଭଳି ରାତିରେ ପଶୁମାନେ ଶୋଇଛନ୍ତି, ଆମେ ବି ଶୋଇଛୁ, ସକାଳୁ ଉଠୁଛନ୍ତି, ସେମାନେ ମଧ୍ୟ କାମ କରିବାକୁ ଯାଉଛନ୍ତି ଜୀବନରେ, ରୁଟି କପଡ଼ା ମକାନ ଏ ଯେଉଁ ସଂଘର୍ଷ କରିଛନ୍ତି ସେମାନେ ମଧ୍ୟ ଚାଲିଛନ୍ତି, ଆମେ ବି ମଧ୍ୟ ସେଇଆ କରୁଛନ୍ତି। ତାଙ୍କ ଭିତରେ ଭୟ ଅଛି, ତାଙ୍କ ଭିତରେ ନିଦ୍ରା ଅଛି, ତାଙ୍କ ଭିତରେ ମୈଥୁନ ଅଛି, ତାଙ୍କ ଭିତରେ ଆହାର ପାଇଁ ଚିନ୍ତା ଅଛି, ସେଇ ଜିନିଷ ଆମେ ଆସୁଛୁ। ତେଣୁ କେମିତି କ'ଣ ଆମେ ଚିନ୍ତା କରିବା ଯେ କେଉଁ ସ୍ତରରେ ଆମେ ପ୍ରକୃତରେ ଜୀବନକୁ ରଖିଛୁ? ଶ୍ରୀ ଅରବିନ୍ଦ ଏଇ ଜିନିଷ ବୁଝେଇବାକୁ ଯାଇକରି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ଗୋଟେ ଭଲ କଥା କହିଲେ, କହିଲେ କ'ଣ କହୁଛନ୍ତି, ଯେଉଁଠି ହୁଏ ଦ କନସିୟସନେସ୍ ୱାଜ ବର୍ନ ଅନ୍ ଆର୍ଥ ଦ ଟାଇମ୍, ଯେଉଁଠାରୁ ଯେତେବେଳେ ଚେତନା ଏ ପୃଥିବୀରେ ଜନ୍ମ ନେଲା, ସେତେବେଳେ କ'ଣ ହେଉଛି, ଲାଇଫ୍ ଇଜ୍ ସେମ୍ ଇନ୍ ଇନ୍ସେକ୍ଟ ଆଣ୍ଡ ବର୍ଡ ଆଣ୍ଡ ହ୍ୟୁମାନ ଏପ୍ ଆଣ୍ଡ ବିଷ୍ଟ ମ୍ୟାନ୍। ତେଣୁ ସବୁ ଗୁଡ଼ିକ ଯେତେବେଳେ ଚେତନାର ଉଦ୍ରେକ ହେଇଛି, ସେବେଠାରୁ ଆମେ ଲକ୍ଷ୍ୟ କଲେ କ'ଣ ହେବ, ଜୀବନଟା ପ୍ରାୟ ସମାନ, କିଛି ଅସୁବିଧା ନାହିଁ। ଇନ୍ସେକ୍ଟ, ଏପ୍, ବିଷ୍ଟ, ମ୍ୟାନ୍ ସମସ୍ତଙ୍କ ପାଇଁ ଜୀବନର ଧାରା, ଜୀବନର ସ୍ରୋତ, ଜୀବନର ଗତି, ଜୀବନର ପରିବୃଦ୍ଧି ମଧ୍ୟ, ଅଭିବୃଦ୍ଧି ମଧ୍ୟ ଦେଖିବେ ପ୍ରାୟ ସମାନ, କିଛି ପରିବର୍ତ୍ତନ ହେଇନି। ତେଣୁ ଚିନ୍ତା କରି ଦେଖନ୍ତୁ, ମାଙ୍କଡ଼ଟାରୁ ଉଦ୍ଭବ ହେଲା ମଣିଷ, ଆଗକୁ ଗଲା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେଇ ମାଙ୍କଡ଼ ଯାହାଠାରୁ ଆରମ୍ଭ କରିକି ସୃଷ୍ଟି ଏପର୍ଯ୍ୟନ୍ତ ଯେଉଁ ଚରମ ସୀମାରେ ଆମେ ଆସିକରି ପହଞ୍ଚି ସାରିଲୁଣି, ସେଠି ଆମେ ଆସିକରି ମଧ୍ୟ ଗୋଟିଏ ଜିନିଷ ଆମେ ଦେଖିବା ଆରମ୍ଭ କରୁଛୁ, କ'ଣ ନା ମାଙ୍କଡ଼ ଏବେ ବି ଅଛି, ଏବଂ ତାରି ଭିତରେ କ'ଣ ହେଇଛି ନା ସେଇ ଗୋଟିଏ ମାଙ୍କଡ଼ରୁ ବାହାରିକରି ବର୍ତ୍ତମାନ ମଣିଷ ଅତିମାନବରେ ଆସିକରି ପହଞ୍ଚିଲାଣି। ଯଦି ସେ ମାଙ୍କଡ଼ଟାକୁ ବର୍ତ୍ତମାନ ପଚାରିବା ଅନ୍ୟ ଗୋଟିଏ ମାଙ୍କଡ଼କୁ, ଆରେ ତୋରି ଭିତରୁ ଗୋଟିଏ ମାଙ୍କଡ଼ ଯିଏ ବାହାରିକରି ଯାଇ ଅତିମାନବ ହେବା ପାଇଁ ବସିଲାଣି, ତୁ ସେଇଠି ବସିଛୁ, ସେଇ ଗଛରୁ ଗଛ ଡେଉଁଛୁ, ଡାଳରୁ ଡାଳ ଡେଉଁଛୁ, ଦୁଃଖ କରୁଛୁ, ତୁ କ'ଣ ବୁଝିପାରୁନୁ? ନା, ହଁ ବୁଝିଛି। ଆଚ୍ଛା, ଯଦି ବୁଝିଛୁ ପରିବର୍ତ୍ତନ ହେବା ପାଇଁ ଚାହୁଁନୁ, ନା କ'ଣ ଦରକାର? ଚିନ୍ତା କରି ଦେଖନ୍ତୁ, କ'ଣ ଦରକାର? ଅନେକ ଯୁଗ ଚାଲିଗଲାଣି, ଆରେ ଯୁଗ କୁଆଡ଼େ ଚାଲି ଯାଇନାହିଁ। ଗୋଟିଏ ଥର ପାପାସକ୍ତ, କାମାସକ୍ତ ଏବଂ ସେଇ ଖଳିତ ମାନବ ଅଜାମିଳ ଥରେ ମାତ୍ର ପୁତ୍ର ନାମକୁ ଜପ କଲା, କେଉଁଠିକି ଗଲା? ଚିନ୍ତା କରି ଦେଖନ୍ତୁ, ସେ ପାପରୁ, ସେ ଯେଉଁ ଭାରରୁ, ସେ ଯେଉଁରୁ ତରିଗଲା। କିନ୍ତୁ ଏବେ ବି ସମୟ ଅଛି ଚାଲେ ନା ନାଇଁ, ସିଏ ଚାଲିଗଲା, ତାର ଥିଲା ଗୋଟେ ସୁନ୍ଦର ଭାବରେ ମାଙ୍କଡ଼ଟି ଯେମିତି ବୁଝେଇ ଦେଉଥିଲା, ଠିକ ଆମେ ମଧ୍ୟ ସେଇଭଳିଆ ବୁଝେଇ ଦେଉଛୁ। ଆସ ଏକ ନୂଆ ଜୀବନ ଗଢ଼ିବା, ନୂଆ ଜୀବନକୁ ଦେଖିବା, ନୂଆ ସ୍ୱପ୍ନ ଦେଖିବା, ନୂଆ ଜୀବନ ଭିତରକୁ ଆସିବା, କିଛି ଜିନିଷ ହୁଏ ନାହିଁ, ସେଇ ପରିବର୍ତ୍ତିତ, ସେଇ ଅଭିବୃଦ୍ଧି, ତାରି ଭିତରେ ଥିବା ମଣିଷଟାଏ ଆଗରୁ ବି ଜଳୁଥିଲା, ଏବେ ବି ଜଳୁଛି, ପରିବର୍ତ୍ତନ ହେବା ପାଇଁ ଚାହୁଁନି। କିଛି ବାଟ ଯେଉଁମାନେ ଚେତନାର ଅଭିବୃଦ୍ଧି ହେଇଗଲାଣି, କାରଣ ପୂର୍ଣ୍ଣଯୋଗର ଅର୍ଥ ହେଉଛି ଚେତନାର ଆମୂଳଚୂଳ ପରିବର୍ତ୍ତନ। ଆମେ ମଧ୍ୟ ସବୁବେଳେ କ୍ଲେମ୍ କରୁଛୁ ଯେ ଆମେ ପୂର୍ଣ୍ଣଯୋଗର ସାଧକ, ଆମେ ପୂର୍ଣ୍ଣଯୋଗୀ, କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ, ଚେତନାର ଆମୂଳଚୂଳ ପରିବର୍ତ୍ତନକୁ ଜାଣିକରି ଦୁଇ ପାଦେ ମାନସିକ ଭାବରେ ଯିବାକୁ ଆମେ ଚାହିଁଛୁ, ନହେଲେ କିଛି ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନଟା ଆମକୁ କେତେ ବାଟ ଯିବାକୁ ପଡ଼ିବ, କେଉଁଠି ଯାଇକରି ପହଞ୍ଚିବ? ତେଣୁ ଆମେ ତାପରେ କହୁଛନ୍ତି, ଯେଉଁ ଜୀବନ ଆମେ ନେଉଛୁ, ଇଏ ତ ସାଧାରଣ ସବ୍ ହ୍ୟୁମାନର ଜୀବନକୁ ନେଇକରି ବଞ୍ଚିଛନ୍ତି, ଖାଇବା ପିଇବା, ଆହାର, ମୈଥୁନ, ଆରି ଭିତରେ ପଶୁର ଜୀବନକୁ। କିନ୍ତୁ ପଶୁ ଜୀବନରେ ପଶୁ ବରଂ ଖୁସିରେ ଅଛି, କାରଣ ତାର ଆଗାମୀ କାଲି ପାଇଁ କୌଣସି ଚିନ୍ତା ନାହିଁ, ସେ ଭାବିପାରୁନାହିଁ ତାର ପୁଅ ପାଇଁ ବ୍ୟାଙ୍କ ବାଲାନ୍ସ ରଖିଯିବ, ପୁଅ ପାଇଁ କୋଠା କରିଯିବ, ସ୍ତ୍ରୀ, ମୁଁ ଚାଲିଗଲା ପରେ ସ୍ତ୍ରୀ କ'ଣ ହେବ? ମେଡିକାଲରେ ଗୋଟେ ଜାଗାରେ ମୁଁ ବର୍ତ୍ତମାନ ଠିଆ ହେଇକି ରହିଛି, ଗୋଟେ ସେଇଠି ବସିଥିଲୁ, ଏବେ ବି ମଧ୍ୟ ସେ ମେଡିକାଲ ସେ ରାସ୍ତା ଉପରେ ଠିଆ ହେଇକି ବର୍ତ୍ତମାନ ଆପଣମାନଙ୍କର କ୍ଲାସ୍ ଚାଲିଛି। ସେଠି ମୋ ପାଖରେ ଭଦ୍ରଲୋକ ଜଣେ କିଛି ସମୟ ପୂର୍ବରୁ 2-3 ଜଣ ଆସିକରି ବସିଥିଲେ, ସେମାନେ ପଚାରୁଛନ୍ତି, କହୁଛନ୍ତି ଇଏ ରୋଗଟା ଆସିକରି ପହଞ୍ଚିଲା କାହିଁକି, କ'ଣ କରିବା ପାଇଁ? ନା ରୋଗଟା ଆପଣ ତ ଡାକିଲେ, ନା କେମିତି କ'ଣ ଡାକିଲେ? ସେ ପଚାରୁଛନ୍ତି, ରୋଗଟା ଆସିଲେ କେମିତି କ'ଣ ଡାକିଲେ? ନା ଯେଉଁଦିନ ଆପଣ ପଇସା ରୋଜଗାର କରିବା ପାଇଁ ଗଲେ, ଚୋରି କଲେ, ଠକିଲେ, ମିଛ କହିଲେ, ପଇସା ସଞ୍ଚୟ କରିବା ଆରମ୍ଭ କଲେ, ତେଣୁ ସେତେବେଳେ ବ୍ୟାଙ୍କ ବାଲାନ୍ସ ବଢ଼େଇବା ଆରମ୍ଭ କଲେ, କେହି ଜଣେ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିଥିବ ଇଏ ଯେଉଁ ପାପ କରୁଛୁ, ଇଏ ଯେଉଁ ପୁଣ୍ୟ ନାହିଁ, ଏଥିପାଇଁ ଦାୟୀ କିଏ ସେ? ଅନ୍ତତଃ ଆପଣମାନଙ୍କ ଭିତରେ ସେତେବେଳେ ଗୋଟିଏ ଜିନିଷ ଆସିବ, କ'ଣ କହିବେ ନା, ଗୋଟେ ଦୁଇଟା କଥା ଏମିତି ଆପଣଙ୍କୁ ସ୍ପଣ୍ଟାନିୟସଲି ବାହାରିବ, ଚୋରି କରଙ୍ଗା ନେଇକି ତୋ ବେଟା ପଢ଼େଗା କେସେ? ଦେଖନ୍ତୁ, ଚୋରି କରିବି ନାହିଁ ଯେ ମୋ ପୁଅ ଭଲ ଭାବରେ ପଢ଼ିବ, କେଉଁଠି ମଣିଷ କେମିତି ହବ, ଗଲା ସରିଲା। ସେକେଣ୍ଡ ଜିନିଷ ହେଉଛି କ'ଣ ନା, ପଇସା ସଞ୍ଚୟ କରିବୁ ନା କରିବୁ ନାହିଁ, ତ କିଛି ସମୟ ପରେ ମୋତେ କ'ଣ କରିବ, ରୋଗ ଆସିକରି ପହଞ୍ଚିବ, ବାର୍ଦ୍ଧକ୍ୟ ଆସିକରି ପହଞ୍ଚିବ, ତାକୁ ଉଦ୍ଧାର କରିବା ପାଇଁ କେଉଁଠି ଅପରେସନ୍ ପାଇଁ ଦରକାର ହବ, କ'ଣ ହବ, ସେଗୁଡ଼ା କେମିତି କ'ଣ ଚାଲିବ? ତେଣୁ ଚିନ୍ତା କରି ଦେଖନ୍ତୁ, ସେଇଠୁ ରୋଗଟା ଆପଣଙ୍କ ଭିତରକୁ ପଶିଗଲା,
ଚୋରି କରିବାର ମନୋବୃତ୍ତି ତାରି ଭିତରେ ପଶିଗଲା, ପିଲାଙ୍କଠୁ ଅକର୍ମଣ୍ୟ ଅସହାୟ କରିକି ଯେଉଁ ରଖିଦିଅନ୍ତି ସେଇ ଜିନିଷ ଚିନ୍ତା ଆସିଗଲା। ତେଣୁ ଆପଣଙ୍କ ଭିତରୁ ସେଇ ଯେଉଁ କ୍ଷୁଦ୍ର ଚେତନା ଆପଣଙ୍କ ଭିତରକୁ ଆସିଲା ଏବଂ ଦଂଶନ କରିବାକୁ ଆରମ୍ଭ କଲା। ଗୋଟେ ଚମତ୍କାର କଥା ମୋର ମନେ ପଡ଼େ, ଚାଇନାର ଇତିହାସ କନଫ୍ୟୁସିୟସ୍ ଦାର୍ଶନିକ ସେ ଯେତେବେଳେ ଯାଉଥାନ୍ତି ରାସ୍ତାରେ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି ଦେଖୁଛନ୍ତି ଗୋଟେ 90 ବର୍ଷର ଗୋଟେ ବୃଦ୍ଧ ସେ କ'ଣ କରିଛି ନା ବସିକରି ଗୋଟେ ଘଣା ଘଣା ଯେଉଁ ପଡ଼େ ସେ ଘଣା ପେଲିବାରେ ବ୍ୟସ୍ତ। ତାକୁ ଦେଖି ସାରିଲା ପରେ କନଫ୍ୟୁସିୟସ୍ କ'ଣ କରୁଛନ୍ତି ବ୍ୟସ୍ତ ହେଇଯାଉଛନ୍ତି, ତାକୁ ଯାଇ ପଚାରୁଛନ୍ତି କିନ୍ତୁ 90 ବର୍ଷର ଲୋକ କାନ୍ଧରେ ଜୁଆଳି ଧରିଛୁ ସେ ଜୁଆଟାକୁ ତାକୁ ଧରିକି ବୁଲାଉଛୁ, ଇଜ୍ ଇଟ୍ ଏକ୍ସପେକ୍ଟେଡ୍? ତାକୁ କହୁଛନ୍ତି ଏଇଟା ଆଶା କରିବା କଥା ନୁହେଁ, ତୁ ଗୋଟେ କାମ କରୁନୁ, ତୋ ପୁଅଟାକୁ ଡାକୁ, ତୁ ତ ଦୁନିଆଟା ବଦଳି ଗଲାଣି, ତୁ ଗୋଟେ କାମ କଲୁନା ନା କ'ଣ, ତୁ ଗୋଟେ ଘୋଡ଼ା ଆଣି ବାନ୍ଧି ଦେଉନୁ, ଅବଶ୍ୟ ସିଏ ସମୟ ଆମ ବର୍ତ୍ତମାନ ତ ମେସିନ୍ କାମ କରିବା ଆରମ୍ଭ କଲାଣି, ତେଣୁ ଗୋଟେ କାମ କରୁନୁ ନା କ'ଣ, ଗୋଟେ ଘୋଡ଼ା ଆଣିକି ବାନ୍ଧି ଦେଉନୁ, ଘୋଡ଼ାଟା ସେ ଜୁଆକୁ ମାନେ ୟାକୁ ଟାଣିବ। ସେଠୁ ସେ ସାଙ୍ଗେ ସାଙ୍ଗେ ରାଗି ଯାଉଛି, କହୁଛି ମୋ ପୁଅ ବି ମଧ୍ୟ ସେଇ କଥା ମୋତେ କହିଲା ଆଉ କାମ କରିବାକୁ ଆସିଲା ନାହିଁ। ତାପରେ କହିଲା କନଫ୍ୟୁସିୟସ୍ କହୁଛନ୍ତି ଏଟା ବାସ୍ତବତା, କାରଣ ଦୁନିଆଟା ଧୀରେ ଧୀରେ ଡେଭଲପ୍ କରିବାକୁ ଯାଉଛି, ମେକାନିକାଲ ଲାଇଫ୍ଟା ବଦଳି ଯାଇ ସାରିଲାଣି। ଗୋଟେ ଆଇ ହସ୍ପିଟାଲ ବର୍ତ୍ତମାନ ଦେଖୁଛନ୍ତି ମାନୁଆଲ ପଟି ଫଟି ସବୁ ବାନ୍ଧୁଥିଲେ, ବର୍ତ୍ତମାନ ଦେଖୁଛନ୍ତି କେତେ ସଫ୍ଟଲି ଟେକ୍ନୋଲୋଜି ଡେଭଲପ୍ କରୁଛି, ସେଇଠି ମୁଁ ଠିଆ ହେଇକି ଅପରେସନ୍ ଦେଖୁଛି, ଆପଣଙ୍କ ଆଗରେ ଫୋନ୍ କରି କଥାବାର୍ତ୍ତା ହେଉଛି, ଟେକ୍ନୋଲୋଜି ଡେଭଲପ୍ କରୁଛି, 3 ମିନିଟରେ ଗୋଟେ ଅପରେସନ୍ କରି ତାକୁ ବୁଝେଇବା ଦେଇ ଦେଇକି ସେମାନେ ଗୋଟେ ଛାଡ଼ି ଦେଉଛନ୍ତି, ସଫିଷ୍ଟିକେଟେଡ୍ ମେସିନ୍ ଲାଗିଛି, ତାରି ଭିତରେ ଆମେ ସବୁ ଏଇଠି ଠିଆ ହେଇକି ଦେଖୁଛୁ। ତେଣୁ ସେ ଲୋକଟି କନଫ୍ୟୁସିୟସ୍ ପଚାରୁଛନ୍ତି ତମେ ତ ସବୁ ଜିନିଷ ଜାଣିଛ, ସବୁ ଯାକ ବୁଝିଛ, ତେଣୁ ତମେ ଗୋଟେ କାମ କରୁନା ନା କ'ଣ, ଗୋଟେ ଘୋଡ଼ା ବାନ୍ଧୁନା। ସେ ସାଙ୍ଗେ ସାଙ୍ଗେ ରାଗି ଯାଇକି କହୁଛନ୍ତି ମୋ ପୁଅଟା ମଧ୍ୟ ସେଇ କଥା କହିଲା ଆଉ କାମ କରିବାକୁ ଆସିଲା ନା ଘୋଡ଼ା ପାଇଁ, ଆସେ ନ ଆଣିଲା ପର୍ଯ୍ୟନ୍ତ ସେ କାମ କରିବାକୁ ଆସିବ ନାହିଁ। କନଫ୍ୟୁସିୟସ୍ କହୁଛନ୍ତି ହି ଇଜ୍ ରାଇଟ୍, ଟେକ୍ନୋଲୋଜି ଦୁନିଆ ସବୁ ବଦଳି ବଦଳି ଚାଲିଛି, ତେଣୁ ୟୁ ହାଭ୍ ଟୁ ବି ଅପଡେଟେଡ୍, କରିବାକୁ ପଡ଼ିବ। ସେଠୁ ସାଙ୍ଗେ ସାଙ୍ଗେ ସେ ବୃଦ୍ଧ କହୁଛନ୍ତି, 91 ବର୍ଷର ବୃଦ୍ଧ, ସେ କହୁଛନ୍ତି ତମେ ମୋର ଶତ୍ରୁ ନା ମିତ୍ର? କନଫ୍ୟୁସିୟସ୍ କନଫ୍ୟୁଜ୍ କହିଲେ ଆଜ୍ଞା କ'ଣ ଏମିତି କହୁଛନ୍ତି, ମୁଁ ତ ଭଲ କଥା କହୁଛି। କହିଲା ନାଇଁ ତମେ ଭଲ କଥା କହୁନ ନା କ'ଣ, ତୁମେ କହୁଛ କ'ଣ ନା ମୋ କାମଟା ହେଇଯିବା ଦରକାର, ମେସିନ୍ ଘୋଡ଼ାଟା ଆଣିବ, ଘୋଡ଼ାଟା ଆଣି କାମ କଲେ ଘୋଡ଼ାର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମୋ ପୁଅଟା କ'ଣ କରିବ, ଘୋଡ଼ା ପାଇଁ ଯେତେବେଳେ ଘରେ ବସିଯିବ ତା ସ୍ୱାସ୍ଥ୍ୟଟା ଖରାପ ରହିବ। ତେଣୁ ମୋତେ କୁହନ୍ତୁ ଆପଣ ମୋତେ ମୋର ଲାଭରେ ଅଛନ୍ତି ନା ମୋତେ କ୍ଷତିରେ ଅଛନ୍ତି? କନଫ୍ୟୁସିୟସ୍ ନିରବ ରହୁଛନ୍ତି, କାରଣ ସେ ଦେଖୁଛନ୍ତି ଏ ଯୁକ୍ତି ଜାଗାରେ ଏ ଦର୍ଶନ ଆଗରେ ମଧ୍ୟ ତାଙ୍କୁ ହାର ମାନିବାକୁ ପଡ଼ୁଛି। ଆଟ୍ ଦ ଏଜ୍ ଅଫ୍ 91 ଗୋଟେ ଲୋକ ବସୁଛନ୍ତି, ମା ଯେମିତି କହିଲେ ମୁଁ 80 ବର୍ଷର ଯୁବକ ଦେଖିଛି, 16 20 ବର୍ଷର 21 ବର୍ଷର ବୃଦ୍ଧ ଦେଖିଛି। ତେଣୁ ଯୁବକ ଦେଖୁଛି, ଯୁବକ ବୃଦ୍ଧଟା ବୟସ ପ୍ରତି କିଛି ନଥାଏ। ମା ତାକୁ ବୁଝେଇବାକୁ ଚେଷ୍ଟା କଲେ, ହ୍ୱେନ୍ ସମ୍ବଡି ଷ୍ଟପ୍ସ ଆସ୍ପାୟରିଂ ହି ବିଗିନ୍ସ ଟୁ ଡାଏ, ଯେଉଁଦିନ ଆସ୍ପିରେ କରିବା ବନ୍ଦ କରିବେ ସେଇଦିନ ଠାରୁ ମୃତ୍ୟୁ ଆରମ୍ଭ ହେଲା। ଯେଉଁଦିନ କହିବେ, ମା ପୁଣି କହୁଛନ୍ତି, ଯେଉଁଦିନ ଭାବିବେ ଆଇ ଆମ୍ ସାଟିସ୍ଫାଏଡ୍, ମୁଁ ସନ୍ତୁଷ୍ଟ, ଯେ ସାଟିସ୍ଫାଏଡ୍ ଯେଉଁ ଶବ୍ଦ ଆସିବ ତାହାର ପର ଷ୍ଟେପ୍ ହେଉଛି ୟୁ ଆର୍ ମୁଭିଂ ଟୁଆର୍ଡ ଟର୍ଣ୍ଣିଂ ଟୁଆର୍ଡସ୍ ଦ ଗ୍ରେଭ୍, ଗ୍ରେଭ୍ ମାନେ ଯେଉଁ ଯେମିତି ଶ୍ମଶାନ କବର ଭିତରକୁ ଯିବା ଆରମ୍ଭ କରୁଛନ୍ତି। ତେଣୁ ପଚାରିଲେ ଆଚ୍ଛା ସେଇ ବୃଦ୍ଧକୁ ଯେ ଯେଉଁ ଯେଉଁ ମାନେ ବୃଦ୍ଧକୁ ନ ହେବାର ଉପାୟ ହେଉଛି କ'ଣ, ସେ ମା ଚମତ୍କାର ଭାବରେ କହୁଛନ୍ତି, ହ୍ୱେନ୍ କ'ଣ କରିବା ଆରମ୍ଭ କରିବେ, ଇଫ୍ ୟୁ ୱିଲ୍ ସ୍ମାଇଲ୍ ଆଟ୍ ଲାଇଫ୍, ଲାଇଫ୍ ୱିଲ୍ ସ୍ମାଇଲ୍ ଆଟ୍ ୟୁ। ଯଦି ଆପଣ କ'ଣ କରିବେ ନା ଜୀବନକୁ ଦେଖି ହସିବା ଆରମ୍ଭ କରିବେ, ଜୀବନ କ'ଣ କରିବ ନା ଆପଣଙ୍କୁ ଦେଖି ହସିବା ଆରମ୍ଭ କରିବ। ତେଣୁ ମନେ କରନ୍ତୁ ମୁଁ ଯାଉଛି, ଆପଣ ରାସ୍ତାରେ ବର୍ତ୍ତମାନ ଆପଣ ଗୋଟେ ଚମତ୍କାର ରିଲିକ୍ସ ସ୍ଥାପନ କରିକି ଆସିକରି ପହଞ୍ଚୁଛନ୍ତି, କେତେ ସୁନ୍ଦର ପରିବେଶ, ଅନଲାଇନ୍ରେ ଥିଲେ ଅଫ୍ଲାଇନ୍କୁ ଆସିଛନ୍ତି, ବାହାରେ ଚମତ୍କାର ମହାମିଳନ, କି ଚମତ୍କାର ଲାଗୁଛି ସେ ପରିବେଶ ସେ ଦୃଶ୍ୟ ଦେଖିକରି ଆସିଲେ। ତେଣୁ ତାରି ଭିତରେ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଆପଣ ରିଲିକ୍ସ ସ୍ଥାପନା କରିକି ଆସିକରି ପହଞ୍ଚନ୍ତି, ଆପଣ ଯେତେବେଳେ ହସିଲେ ସମସ୍ତେ ହସାହସି ହେଉଛନ୍ତି, ଅନେକ ଦିନର ଏଇ ଯେଉଁ ଗଭୀରତା ଅଛି, ଗର୍ତ୍ତ ଅଛି, ଡିଭିଜନ୍ ଅଛି, ଯେଉଁ ତା ଭିତରେ ଆପଣ ରହିଥିଲେ, ଅନ୍ଧକାର ଭିତରେ ରହିଥିଲେ, ସବୁଯାକ ଛାଡ଼ି ଦେଇକି ଯେତେବେଳେ ବାସ୍ତବ ଦୁନିଆକୁ ବାସ୍ତବ ଜୀବନ ଭିତରକୁ ଆସୁଛନ୍ତି, କେତେ ଆନନ୍ଦ ଲାଗୁଛି, କେମିତି କହୁଛନ୍ତି ସେଇଭଳିଆ କ'ଣ ନା ଥରକର ଆନନ୍ଦ, ଥରେ ଦେଖିଲେ ହସିଦେଲେ, ପୁଣି ଯିବାବେଳକୁ ଥରେ ଦେଖିଲେ ହସିଦେଲେ, ସେଥିପାଇଁ ଆପଣଙ୍କୁ ଲାଗୁଛି ଯେମିତି ଭଗବାନଙ୍କର ସ୍ପର୍ଶ, ଏପଟରେ ଆପଣଙ୍କର ଚୈତନ୍ୟର ଆକର୍ଷଣ ଆମନ୍ତ୍ରଣ, ତାରି ଭିତରେ ଦିନଟା ଯେମିତି ଲାଗୁଛି ଆପଣଙ୍କୁ 2 ଘଣ୍ଟାକୁ 2 ମିନିଟ୍ ଯେମିତି ଦିବ୍ୟତାରେ ପୁରିଗଲା। ତେଣୁ ଇଏ ହେଉଛି ଗୋଟିଏ ଦିନର ଦୃଶ୍ୟ, ଯଦି ଆପଣ ଜୀବନ ସାରା ଜୀବନକୁ ଦେଖି ଯଦି ଆପଣ ମୃଦୁଭାଷ ଦେବେ, ଜୀବନ ଆପଣଙ୍କୁ ଦେଖି ମୃଦୁଭାଷ କରିବା ଆରମ୍ଭ କରିବ। ଯଦି ଏଇ ଜିନିଷଟା ଗୋଟିଏ ଦିନ ପାଇଁ ସତ୍ୟ, ଯଦି ଆପଣ ସବୁଦିନ ଯଦି ଜୀବନକୁ ଦେଖି, ଗୋଟେ ଲୋକ ଯେମିତି ବାହାରେ ଦେଖିଲେ ସେମିତି ଯଦି ସବୁଦିନ ଆପଣ ଜୀବନକୁ ଦେଖି ହସିବା ଆରମ୍ଭ କରିବେ, ତାହେଲେ କ'ଣ ହବ ନା ଜୀବନ ଆପଣଙ୍କୁ ସବୁଦିନ ଦେଖି ହସିବା ଆରମ୍ଭ କରିବେ, ତାପରେ ଆପଣଙ୍କ ଭିତରକୁ ଜରା ବାର୍ଦ୍ଧକ୍ୟ ଆସିବ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ହସିବାକୁ କ'ଣ ପଇସା ପଡ଼ୁଛି? ମାଆଙ୍କର ଆଉ ଗୋଟେ ମେସେଜ୍ ଆସୁଛି, ବିନମ୍ରତା ବିନା ମୂଲ୍ୟରେ ମିଳେ, ବିନମ୍ର ମାନେ ପୋଲାଇଟନେସ୍ ଯେଉଁଟା ହେଉଛି ଯେଉଁ ରହୁଛନ୍ତି, ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁକିଛି କିଣି ହୁଏ। ତେଣୁ ବିନମ୍ରତାକୁ ସେଥିପାଇଁ କିଣିବାକୁ ତ ବିନମ୍ର ହେବା ପାଇଁ, ନମ୍ର ହେବା ପାଇଁ ତ ପଇସା ଦରକାର ନାହିଁ। ଆଚ୍ଛା ସେଇ ଯଦି କିଛିଟା ବିନମ୍ର ହେଇଗଲେ, ଯଦି ଦୁନିଆଟା କିଣା ଯାଇପାରିବ, ତାହେଲେ ଚମତ୍କାର କରି ଭାବିକରି ଦେଖନ୍ତୁ, ତାହେଲେ ପୃଥିବୀଟାକୁ କିଣିବାକୁ ହେଲେ ପଇସା ନଥାଇକରି ନମ୍ର ଯଦି ହେବାକୁ ପଡ଼ିବ, ଆଉ ନମ୍ର ହେବା ପାଇଁ ପଇସା ଦରକାର ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ମାଗଣା ଏ ପୃଥିବୀଟା କିଣା ଯାଇପାରିବ, ତାହେଲେ ଆମେ ପଇସା କଥା କାହିଁ ଚିନ୍ତା କରି ଦେଉଛୁ? ତେଣୁ ଏଇ ହେଉଛି କଳ୍ପନାର କଥା, ଚିନ୍ତା କରିବା ଦରକାର। ଯେତେବେଳେ ଫୋର୍ଡ ଯେତେବେଳେ ମରିବା ପାଇଁ ଆସିଲେ, ସେତେବେଳେ ସେ ଜାଣିଲେ
ମାନେ କ୍ୟାନ୍ସରରେ ସେ ମରିବେ, 8-56 ବର୍ଷ ଫୋର୍ଡର ନାଁ ପୃଥିବୀରେ ସେତେବେଳେ ସ୍ପନ୍ଦନ ହେଉଥାଏ। ସେଇ ଅନୁସ୍ପନ୍ଦିତ ହେଉଥିବା ଫୋର୍ଡକୁ ସେତେବେଳେ କ'ଣ କରୁଛନ୍ତି ନା ଭାବୁଛନ୍ତି ଯେ କହୁଛନ୍ତି, ଯଦି ମୁଁ ଏ ପଇସା ପଛରେ ନ ଯାଇକିରି ଯଦି ମୁଁ ଧାଇଁଥାନ୍ତି, ଯଦି ଜୀବନ ପଛରେ ଧାଇଁଥାନ୍ତି, ପ୍ରେମ ପଛରେ ଧାଇଁଥାନ୍ତି, ତାହେଲେ ମୋର ଜୀବନର ସଂଜ୍ଞା ହୁଏତ ଅଲଗା କିଛି ହେଇଥାନ୍ତା। କାରଣ ବଞ୍ଚିବା ପାଇଁ କିଛି ପଇସା ତ ଦରକାର, ଜୀବନର କିଛି ସ୍ୱାର୍ଥ ଦରକାର, ଜୀବନଟା ମଧ୍ୟ କିଛି ଦରକାର, କିନ୍ତୁ ବାସ୍ତବରେ ଏତେ ପଇସା ଦରକାର ନାହିଁ ଯାହାକୁ କି ଜୀବନଟାକୁ ନେଗ୍ଲେକ୍ଟ କରି ଜୀବନଟାକୁ ଅସହାୟ ଭାବିକରି ତାକୁ କ'ଣ କରିବେ ନା ଏଇସବୁ ଜିନିଷ କରିବାକୁ ଆପଣ ଚିନ୍ତା କରିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଜୀବନକୁ ଗତି କରୁଛନ୍ତି ଏବଂ ତାକୁ ନେଇକରି, ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି ଏବଂ ତାକୁ ଯାଇକରି ଚିନ୍ତା କରୁଛନ୍ତି ଜୀବନର ସଂଜ୍ଞା ହେଉଛି ଏଇଭଳିଆ ଯାହାକୁ ନେଇ ଆମେ ଗର୍ବ କରୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି ଜୀବନଟା ଏମିତି ଚାଲିବ ନାହିଁ, ପଶୁରୁ ଯାଇକରି ଅନେକ ଚେତନାର ଅନେକ ଆଗକୁ ଚାଲିଯାଇଛନ୍ତି, ବିବର୍ତ୍ତନ ଅନେକ ଧାରା ଆଗକୁ ଚାଲିଯାଇ ସାରିଲାଣି। ତାରି ଭିତରେ ଯଦି ମଣିଷ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରୁଛି ମୁଁ ଜୀବନର ସଂଜ୍ଞା କ'ଣ, ମୁଁ କେମିତି ବଞ୍ଚିବି, ତାହା ହେବ ନାହିଁ। କାରଣ ପଶୁରୁ ଛାଡ଼ିକରି ଅନେକ ବାଟ ଆସିକରି ଏଇ ଜନ୍ମ ଭିତରେ ଅଛନ୍ତି, ଇଏ ଜନ୍ମରୁ ଅନେକ ଜନ୍ମ ଯାଇକରି ଆପଣ ଆସିକରି ପହଞ୍ଚିବେ କୋଉଠି ନା ଦିବ୍ୟ ଜନ୍ମ ଆଦରେ ଆସିବେ, ଯୋଉ ଦିବ୍ୟତା ହେଉଛି ଆପଣଙ୍କର ଜନ୍ମଗତ ଅଧିକାର। କିନ୍ତୁ ବାସ୍ତବରେ ସତ୍ୟ ହେଉଛି କ'ଣ ନା ଆମେ ଆକୁ ଜାଣିପାରୁନୁ, ବୁଝିପାରୁନୁ ଏବଂ ତାରି ଭିତରେ ଚିନ୍ତା କରି ଦେଖୁଛୁ। ଏଇ ଯୋଉ ଅବସ୍ଥା ଭିତରେ ଆମେ ଆସିକରି ଯାଉଛୁ, ଜୀବନର ବାସ୍ତବତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ହୃଦୟଙ୍ଗମ କରିପାରୁନୁ, ଆମକୁ କୋଉଠି ପହଞ୍ଚିବାକୁ ପଡିବ। ଦୁଇ ପାଦ ଚାଲି ଯାଇ ସାରିଲା ପରେ ଆମେ ଯେମିତି ଚିନ୍ତା କରୁଛୁ ଜୀବନରେ ଆମେ ଅନେକ ବାଟ ଚାଲି ଯାଇଛୁ, ହେଲମେଟ ନେଲେ ହେଲମେଟ ହେଲମେଟ, ତେଣୁ ସେଇଭଳି ଅବସ୍ଥା ଭିତରେ ଆମକୁ ବୁଝିବାକୁ ପଡିବ, ଜାଣିବାକୁ ପଡିବ ଯେ ଜୀବନରେ ଆମକୁ ଅନେକ ବାଟ ଯିବାକୁ ଅଛି, ମାତ୍ର ଆମର ଯାତ୍ରା ଆରମ୍ଭ ହୋଇଛି। ଅନେକ ଯୁଗ, ଅନେକ ଜନ୍ମ, ଅନେକ ଜୀବନ ଜାତି ଗତି କରିସାରିଲା ପରେ ମଧ୍ୟ ଆମେ ଯଦି ସେହି ପଶୁତ୍ୱକୁ ଛାଡ଼ିପାରିନୁ, ତାରି ଭିତରେ ଚିନ୍ତା କରି ଦେଖନ୍ତୁ ଜୀବନର ଗତି କେଉଁଠି, ଆମେ କେଉଁଠି ଆସିକରି ପହଞ୍ଚିବା। ତେଣୁ ତାକୁ ଛାଡ଼ି ସାରିଲା ପରେ ଅନ୍ତତଃ ଗୋଟିଏ ଜିନିଷ ଚିନ୍ତା କରିବା ଯେ କେତେ ଛଳନା, ମା କହିଲେ ଡୋଣ୍ଟ ପ୍ରିଟେଣ୍ଡ ବି, ଛଳନା କର ନାହିଁ, ତାହା ମଧ୍ୟ ହେବା ପାଇଁ ଚାହିଁବ। ଗୋଟେ ସୁନ୍ଦର କଥା ମୋର ମନେ ପଡ଼େ, ଆ ଭିତରେ ଗୋଟେ ଗାଁରେ ଗୋଟିଏ ଲୋକମାନେ ସ୍ଥିର କଲେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବେ, ପଇସା କେଉଁଠୁ ଆଣିବେ? ସେଠୁ ଭାବିଲେ ସେ ପାଖରେ ଗୋଟେ ଧନୀ ଲୋକ ସେ ଗାଁରେ ଅଛି, ତାକୁ ଗଲେ କିଛି ସେ ମାନେ ପଇସା ପତ୍ର ସହାୟତା କରିବ, କିନ୍ତୁ ସେ ଲୋକଟା ଭାରି କୃପଣ, ସେଠି କେହି ଯିବାକୁ ଚାହିଁଲେ ନାହିଁ। ତେଣୁ ଗାଁର ସବୁଠାରୁ ନାମଜାଦା ଯିଏ ଯୋଉ ମାନେ ଇଏ ଅଛି ଆପଣଙ୍କର, ଯିଏ ଧନୀ ଲୋକଟା ମାନେ ଯିଏ ଜ୍ଞାନୀ ଲୋକ, ତାକୁ ନେଇକରି ଗଲେ, କହିଲେ ଯିବା ଯଦି କିଛି ପଇସା ମିଳିଗଲା ଭଲ ମନ୍ଦିରଟା ତିଆରି ହେବ। ସେ ନେଇକରି ଗଲେ, ଯାଇକରି ପହଞ୍ଚିଲା ବେଳକୁ ସେ ଯୋଉ ଧନୀ ଲୋକ ପାଖରେ ଆସିକରି ପହଞ୍ଚିଲେ, କହିଲେ କୁଆଡ଼େ ସକାଳୁ ସକାଳୁ ଆସିଗଲ, ବସିଗଲ, ମୁଁ ସମୟ ନଷ୍ଟ କରିବାକୁ ଆସିଛ ନା କ'ଣ, ମୁଁ ତ ତୁମର କଥାବାର୍ତ୍ତାକୁ ତୁମକୁ ଡାକି ନଥିଲି। ଏମାନେ କହିଲେ ଗୋଟେ କାମ କରୁ, ଆମେ ମନ୍ଦିର ପ୍ରତିଷ୍ଠା କରୁଛୁ, ଭଲ କାମ, ସେଥିପାଇଁ ଆମକୁ କିଛି ସହାୟତା କରନ୍ତୁ। ଠିକ ସେତିକିବେଳେ ସେ ଲୋକଟା ଅବଶ୍ୟ ହସିଲା, କହିଲା ତମେ ମୋ ପାଖକୁ ଆସିଛ ସାହାଯ୍ୟ ଭିକ୍ଷା କରିବା ପାଇଁ? ନା ହଁ, କାରଣ ଆପଣଙ୍କ ପାଖରେ ପଇସା ଅଛି। କହିଲା ତମେ ଜାଣିଛ ମୋ ପ୍ରକୃତି କ'ଣ ଜାଣିଛ ନା କ'ଣ, ମୋ ବାପା ଡେଥ୍ ବେଡ଼୍ରେ ଶୋଇଛି, ମୁଁ ତାକୁ ଔଷଧ ଦେଉନି, ମୋ ସ୍ତ୍ରୀ ଏମିତି ଅବସ୍ଥାରେ ଅଛି, ତାର ଅପରେସନ୍ ନହେଲେ ତାର ଜୀବନ ଚାଲିଯିବ, କିନ୍ତୁ ମୁଁ ତାର ଅପରେସନ୍ ପାଇଁ ମଧ୍ୟ ଚିନ୍ତା କରୁନାହିଁ। ପୁଅଟାକୁ ପାଠ ପଢ଼େଇଲି ନାହିଁ, ସେ ଆସିକରି ବୁଲୁଛି, ଖାଇବାକୁ ପାଉନି, ମୁଁ ତାକୁ ମଧ୍ୟ ଦେଉନି। ଝିଅଟା କ'ଣ କରିଛି, ତା ଗୋଡ଼ ହାତ ଯେମିତି କ'ଣ ନା ଗୁହାଳ ଭିତରେ ପଡ଼ିଛି, ତାର ଦରକାର, ମୁଁ ତାକୁ ତାକୁ ଅନଉ ବି ନାହିଁ। ଆଉ ମୋ କଥା ତ ମୁଁ ଭଲ କରି ଗଣ୍ଡାଏ ଖାଏ ନାହିଁ, କିନ୍ତୁ କୋଟି କୋଟି ଟଙ୍କାର ମାଲିକ, ତମେ କେମିତି ଆଶା କରୁଛ ଯେ ମୁଁ ତୁମକୁ ଦେବି? ଲୋକ ବୁଝିଗଲେ, କହିଲେ ଜୀବନ ହେଉଛି ଏଇଭଳିଆ, ପଇସା ଅଛି ସବୁ ଥାଇକରି ମଧ୍ୟ କିଛି ନଥିବା ହେଉଛି ଜୀବନ। ତେଣୁ ଲୋକମାନେ ବୁଝିଗଲେ, ତଥାପି ତାକୁ କ'ଣ କରୁଛନ୍ତି, ଛାଡ଼ିକିରି ପଳେଇ ଆସିବା ପାଇଁ ଭାବୁଛନ୍ତି, ଲୋକଟା ପଛରେ କାହିଁକି ଗୋଡ଼ାଇଲୁ, ଏଠି କାହିଁକି ନ ଆସିଲୁ। ତେଣୁ ଏଇଭଳିଆ ବସିକରି ଭାବୁ ଭାବୁ ଚିନ୍ତା କରୁ କରୁ ତାହାରି ଭିତରେ ଗୋଟାଏ ଜିନିଷ ହେଇଛି, ହଠାତ୍ ସେ ଲୋକଟାର ଧନୀ ଲୋକର ଗୋଟେ ଦୃଷ୍ଟି ପଡ଼ିଗଲା ଏଇ ଜ୍ଞାନୀ ଲୋକ ଉପରେ। ସେ ସାଙ୍ଗେ ସାଙ୍ଗେ କହୁଛି, ଗୋଟେ କାମ କରିବ ନା କ'ଣ ନା, ଯଦି ପ୍ରଶ୍ନ ଗୋଟାଏ ପଚାରିବି, ମୁଁ ଜାଣିଛି ଏ ଲୋକ ଯିଏ ଆପଣଙ୍କୁ ଧରିକି ଆସିଛନ୍ତି ସେ ପ୍ରକୃତରେ ଜ୍ଞାନୀ, ସେ ଯଦି ମୋତେ ମୋ ପ୍ରଶ୍ନର ଉତ୍ତର ଦେଇଦେବ ତାହେଲେ କ'ଣ ହବ, ମୁଁ ତାକୁ ହୁଏତ କିଛି ପଇସା ଦେବିନି। ସେଠୁ ତାପରେ ପଚାରିଲେ, ହଁ ପ୍ରଶ୍ନ କ'ଣ କୁହ ନା, ମୋର ଯୋଉ ଦୁଇଟା ଆଖି ଅଛି ସେଥିରୁ ଗୋଟିଏ ଅସଲି ଆଉ ଗୋଟିଏ ନକଲି, ଯଦି ପ୍ରକୃତିରେ ତୋର ଜ୍ଞାନ ଅଛି ଆଉ ଯଦି ଚିହ୍ନିକିରି ମୋତେ କହିଦେଇପାରିବ ମୋର କୋଉଟା ନକଲି ଆଖି, ତାହେଲେ ହୁଏତ ଆମେ ସ୍ପନ୍ସର ସମଥିଂ। ସେଠୁ ସେ ଲୋକଟି ଜ୍ଞାନୀ ଲୋକଟି ତା ମୁହଁକୁ ଅନେଇଲେ, ଅନେଇକି ତାକୁ କହୁଛନ୍ତି, ତୁମର ବାଁ ଆଖିଟା ହଉଛି ନକଲି ଆଖି। ସାଙ୍ଗେ ସାଙ୍ଗେ ଏ ଲୋକଟା ଯେ ଧନୀ ଲୋକଟା ଯେମିତି କହନ୍ତି ନାହିଁ ମାନେ ଯେମିତି ଆକାଶରୁ ତଳକୁ ଖସି ପଡ଼ିଲା ଭଳି ଜଣାଗିଲା, କହିଲା ହଁ ଠିକ ଅଛି, ପ୍ରଶ୍ନର ଉତ୍ତର ଠିକ ଦେଲୁ, କିନ୍ତୁ କେମିତି କ'ଣ ଉତ୍ତର ଦେଲୁ? ଯେ ତୋ ବା ଆଖିରେ କାରୁଣ୍ୟ ଅଛି, ତୋ ବା ଆଖିରେ ଦୟା ଅଛି, ତୋ ବା ଆଖିରେ ଆଶ୍ୱାସନା ଅଛି, ତେଣୁ ମୁଁ ସେଇଠୁ ଜାଣିଲି, କିନ୍ତୁ ଡାହାଣ ଆଖିରେ ସବୁଯାକ କଠୋରତା କଟୁତା,
ମାନେ ଏଇସବୁ ଅଛି, ତେଣୁ ମୁଁ ସେଇଠୁ ଜାଣିଲି ଯେ ତୋ ବାଁ ଘଟାରେ କିଛିଟା ନିଶ୍ଚିତ ଭାବରେ ନକଲି ଆଖି, ତା ଭିତରେ କାରୁଣ୍ୟ ଆଶ୍ୱାସନା ଏସବୁ ଜିନିଷ ଭରିକି, ଦୟା କ୍ଷମା ଭରିକି ରହିଛି। ଏଇ କଥା ଶୁଣି ସାରିଲା ପରେ ସେ ଲୋକଟି ବସିକରି ଭାବୁଛି, କିନ୍ତୁ ଏ ଜ୍ଞାନୀ ଲୋକ କହିଲା, କହିଲା ଇଏ ଲୋକଠାରୁ କିଛି ଆଶା ନ କରିକି ପଳେଇ ଯିବା ଆପଣଙ୍କ ଭଲ, କାରଣ ମନ୍ଦିର କାମରେ ଯଦି ତାର ପଇସା ଲାଗେ ମନ୍ଦିରଟା ଅପବିତ୍ର ହେଇଯିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନର ଅର୍ଥ ହେଉଛି ଏଇଭଳି ସ୍ତରକୁ ଆମେ ଯାଇଛୁ, ଜୀବନର ଅର୍ଥକୁ ବାସ୍ତବରେ ଆମେ ବୁଝିନୁ, ହୃଦୟଙ୍ଗମ ବି କରିନାହୁଁ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ ଜୀବନର ଗତି କୋଉଠିକି ଯିବ, କୁଆଡେ ନେଇକରି ଯିବ, ଆମେ କୋଉଠି ଚାଲିବୁ, ଏମିତି ଚାଲିଥିବା ଚାଲିଥିବା ଚାଲିବା ପାଇଁ ଚାଲିଥିବା ନା କୋଉଠିକି, ନା ନାଇଁ ଏମିତି ଚାଲିପାରିବ ନାହିଁ। ଯେମିତି ଚିନ୍ତା କରିବେ, ପିଲାଟାକୁ ମା ବହୁତ ଗେହ୍ଲା କରିକିରି ପଢ଼ାଏ ବୁଝାଏ, ଗୋଟେ ସମୟ ଆସିକରି ପହଞ୍ଚିବ ଆଉ ଗେହ୍ଲାର ଆବଶ୍ୟକତା ନାହିଁ, କାରଣ ତାହେଲେ କଥା ଅତ୍ୟଧିକ ଗେହ୍ଲା ହେଇଗଲେ ଠୁ ମଚ୍ ଅଫ୍ ଏଭ୍ରିଥିଙ୍ଗ ଇଜ୍ ବ୍ୟାଡ୍, ସେତେବେଳେ ତାକୁ କ'ଣ କରିବ, ଅମାନିଆ ଯେତେବେଳେ ହେଇଯିବ ସେତେବେଳେ ବାଧ୍ୟ ହେଇକି ତାକୁ ଚଟକଣାଟା ମାରିବ। ଠିକ ସେଇଭଳିଆ ପ୍ରକୃତି କ'ଣ କରୁଛି ନା ଆମରି ଆଗରେ ସେଇଭଳିଆ ଜିନିଷ କରୁଛି, ଯେମିତି କ'ଣ ନା ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣିଲା ପରି ପୃଥିବୀ ମଧ୍ୟ ଆମ ଆଗରେ ତିନୋଟି ଗାର ଟାଣେ। ଗାରର ସେପଟରେ ରହିଲେ ତୁମେ ହେବ ପୁଣ୍ୟବାନ, ଗାର ଟପିଗଲେ ତୁମେ ହେବ ପାପୀ। ତେଣୁ ପାପ ପୁଣ୍ୟର ସଂଜ୍ଞା, ପାପୀ ଆଉ ପୁଣ୍ୟବାନର ସଂଜ୍ଞା ନେଇକରି ଆମେ ବଞ୍ଚିବାକୁ ଚାହୁଁନୁ, ଆମେ ହେଉଛୁ ଆମର ଧର୍ମ ହେଉଛି କ'ଣ, ଆମେ ଅତିମାନବ ହେବା, ମଣିଷ ସ୍ତରର ସ୍ତରାନ୍ତର ଉପରକୁ ଯିବା। ତେଣୁ ଏଇଭଳି ଅବସ୍ଥା ଭିତରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଜୀବନର ଜିଓଗ୍ରାଫିଟାକୁ, ଜୀବନର ଚଲାପଥକୁ ମୁଁ କେମିତି ନିଜକୁ ଅତିରଞ୍ଜିତ କରିବି, ଅଭିମନ୍ତ୍ରିତ କରିବି ଏବଂ ଅନୁରାଗରେ ରାଗିତ ଅନୁରାଗିତ କରିବି। ତେଣୁ ଏଇଭଳି ଅବସ୍ଥା ଭିତରେ ଜୀବନ ଯେତେବେଳେ ଚାଲିଛି, ସେଇଠି ମଣିଷ କହୁଛନ୍ତି କ'ଣ, ଶ୍ରୀ ଅରବିନ୍ଦ କହୁଛନ୍ତି, ଲାଇଫ୍ ନାଓ ବିକେମ୍ ଏ ସିଓର ଆପ୍ରୋଚ୍ ଟୁ ଗଡ୍। ମଣିଷ ଆଉ ରହିପାରିବ ନାହିଁ, ଆଜି କରୋନା ଆସୁଛି, କରୋନାର ଟୀକା ବାହାର କରିଦେଇ ସାରିଲା ପରେ ବଡ଼ ଖୁସି ହେଉଥିଲେ, ଅନ୍ତତଃ 100 କୋଟି 1 ବିଲିୟନ ମାନେ ଟୀକା ଦେଇସାରିଲୁଣି, ତାପରେ ଆସିଗଲା ଆଲଫା ବିଟା ଗାମା ଡେଲ୍ଟା ସବୁ ଆସିସାରିଲା ପରେ ପୁଣି ଗୋଟେ ନୂଆ ପ୍ରଜାତି ଆସିଲା ଓମିକ୍ରନ, ବର୍ତ୍ତମାନ ଯାହାକୁ ନେଇ ସାରା ପୃଥିବୀ କମ୍ପିତ ହେଉଛି, କାରଣ ସେ କୋଭାକ୍ସିନ୍ କୋଭାସିଲ୍ଡ ଯେଉଁ ଇଏ ସବୁ ଆଉ କିଛି କାମ କରିବ ନାହିଁ, ସ୍ପୁଟନିକ୍ ଏସବୁ ଜିନିଷ ଆଉ କାମ କରିବ ନାହିଁ। ଯେଉଁ ଚାଇନାରୁ ଉହାନ୍ ଲାବ୍ରୁ ବାହାରିଥିଲା, ବର୍ତ୍ତମାନ ସେଇ ୱାହାନ ଲାବ୍ରେ ସେଇ ଚାଇନାର ଷ୍ଟୋରି ହେଉଛି ଆଜିର ନ୍ୟୁଜ୍, ଯଦି ଆପଣ ସମ୍ବାଦ ପଢ଼ିଥିବେ ତାକୁ ଦେଖିଥିବେ, ପ୍ରତିଦିନ ଏକ୍ସପେକ୍ଟେଡ 6,30,000 ପେସେଣ୍ଟ କରୋନା ପେସେଣ୍ଟ ପ୍ରତିଦିନ ଏଥର ବାହାରିବେ। ଯିଏ ବାହାର କରିଥିଲା ଭାବିଥିଲା ମୁଁ ପୃଥିବୀକୁ ଥରେଇ ଦେବି, ପୃଥିବୀ ଗରିବ ହୋଇଯିବ, ମୁଁ ସବୁ ଯାକ ଅସ୍ତ୍ର ଇଆଡ଼ୁ ସାଡ଼ୁ ଔଷଧ ଭୋଷଣ ବିକିକି ଧନୀ ହୋଇଛି, ପୃଥିବୀରେ 1 ନମ୍ବର ହୋଇଯିବି, ବର୍ତ୍ତମାନ ଆଜିର ନ୍ୟୁଜ୍ ହେଉଛି ପ୍ରତିଦିନ ସେଠି 6,30,000 ପେସେଣ୍ଟ ଏଥର ବାହାରିବା ଆରମ୍ଭ କରିବେ। ଯେଉଁଟା ଅଛନ୍ତି ଆପଣ ସାଉଥ ଆଫ୍ରିକାନ କଣ୍ଟ୍ରି ମାନେ, ସେମାନେ ବର୍ତ୍ତମାନ ଧନୀ ରାଷ୍ଟ୍ର ଗୁଡ଼ାକୁ G20 ରାଷ୍ଟ୍ରମାନଙ୍କୁ ଦାୟୀ କରୁଛନ୍ତି ଯେ ତୁମରି ପାଇଁ ଆମ ପାଖରେ କରୋନା ବଢ଼ିବା ଆରମ୍ଭ କଲା। ତେଣୁ ଏଠି ବର୍ତ୍ତମାନ କିଏ କାହାକୁ ଦାୟୀ କରିବା ନ କରିବା ବର୍ତ୍ତମାନ ସମସ୍ୟା ନୁହେଁ, ସମସ୍ୟା ହେଉଛି କ'ଣ ନା ନିଜେ ନିଜକୁ କେମିତି ସୁରକ୍ଷିତ କରିବେ। ଶ୍ରୀ ଅରବିନ୍ଦ ତାକୁ ବଢ଼ିଆ ସୁନ୍ଦର ଭାବରେ ବୁଲେଇଲେ ବୁଝେଇଲେ, ଓନ୍ଲି ୱେ ଆର୍ ସେଫ୍ ହୁ କେପ୍ଟ ଗଡ୍ ଇନ୍ ଦେୟାର ହାର୍ଟସ୍, ଯିଏ ଭଗବାନଙ୍କୁ ନିଜ ହୃଦୟ ଭାବରେ ଧରି ରଖିଛନ୍ତି କେବଳ ସେଇମାନେ ସେଫ୍ ହେବେ, ଅନ୍ୟମାନେ ସମସ୍ତେ ଅନ୍ସେଫ୍। କରେଜ୍ ଦେ ଆର୍ ଆର୍ମର୍, ସାହସ ହେଉଛି ସେମାନଙ୍କର ବର୍ମ, ବିଶ୍ୱାସ ହେଉଛି ସେମାନଙ୍କର ଖଣ୍ଡା। ଦେ ମଷ୍ଟ ଆକ୍ଟ, ଆଗେଇ ଚାଲିବେ, କେଉଁଠି ରହିବେନି, ଚରେଇବତୀ ଚରେଇବତୀ ସେମାନେ ଚାଲିବେ। କ'ଣ ହେବ, ହ୍ୟାଣ୍ଡସ୍ ରେଡି ଟୁ ସ୍କାସ୍ ସ୍ମାଇଟ୍, ହାତ ଗୁଡ଼ା ସବୁବେଳେ ପ୍ରସ୍ତୁତ ହେଇକି ରହିଥିବ ଆଘାତ କରିବା ପାଇଁ। ଆଇସ୍ ଟୁ ସ୍କାଉଟ୍, ଆଖି ଗୁଡ଼ାକ ରହିଥିବ ଦେଖିଦେବା ପାଇଁ, ଭିଜିଲାଣ୍ଟ ହେଇକି ରହିଥିବେ। ସେମାନେ ହେଉଛନ୍ତି PSN ନା ହିରୋଜ୍ ଆଣ୍ଡ ସୋଲଜର୍ସ ଅଫ୍ ଦ ଆର୍ମି ଅଫ୍ ଲାଇଟ୍। ସେ ଯେଉଁ ଆର୍ମି ଅଫ୍ ଲାଇଟ୍ ଯାହାକୁ କହୁଛନ୍ତି, ଆର୍ମି ଅଫ୍ ଲାଇଟ୍ ନୁହେଁ ଯେ ଆପଣମାନେ ଗୋଟେ ଫଙ୍କସନ୍ରେ ନା ଧଳା ପିନ୍ଧିକିରି ପଛପଟରେ ଆର୍ମି ଅଫ୍ ଲାଇଟ୍ ଲେଖିକିରି ବୁଲୁଥିବେ, ସେଟା ତାହା ନୁହେଁ। ଏଇଭଳି କଣ୍ଡିସନ୍କୁ ଯିଏ ସାଟିସ୍ଫାଏ କରୁଥିବେ ସେଇମାନେ ହେବ କେଣ ସେ ନା ହିରୋଜ୍ ଆଣ୍ଡ ସୋଲଜର୍, ସେମାନେ ହିରୋ ହେଇଥିବେ ନହେଲେ ସୋଲଜର୍ସ ହେଇଥିବେ ଅଫ୍ ଦ ଆର୍ମି ଅଫ୍ ଲାଇଟ୍। ତେଣୁ ଏଇଭଳି ଅବସ୍ଥା ଭିତରକୁ ଆମକୁ ଯିବାକୁ ପଡ଼ିବ, ଭଗବାନଙ୍କର ସେଇକୁ ଭଗବାନଙ୍କୁ ନିଜ ହୃଦୟ ଭିତରେ ଧରିବାକୁ ପଡ଼ିବ, ଯାହାଦ୍ୱାରା କ'ଣ ହେବ, ଲାଇଫ୍ ନାଓ ବିକେମ୍ ଏ ସିଓର ଆପ୍ରୋଚ୍ ଟୁ ଗଡ୍। ଭଗବାନଙ୍କ ପାଖକୁ ଯିବା ପାଇଁ ଇଏ ହେଉଛି ଗୋଟେ ସିଓର ଆପ୍ରୋଚ୍। ଏକ୍ଜିଷ୍ଟାନ୍ସ ଏ ଡିଭାଇନ୍ ଏକ୍ସପେରିମେଣ୍ଟ, ଆମେ ଯେଉଁ ଜୀବନ ଧାରଣ କରୁଛୁ ଇଏ ହେଉଛି କ'ଣ ନା ଡିଭାଇନ୍ ଏକ୍ସପେରିମେଣ୍ଟ, ଇଏ ହେଉଛି ଭଗବାନଙ୍କର, ଇଏ ହେଉଛି ଗୋଟେ ନିୟତିର, ଇଏ ହେଉଛି ଗୋଟେ ଏକ୍ସପେରିମେଣ୍ଟ। ତାପରେ ହେଉଛନ୍ତି କ'ଣ, ବାର୍ଥ ଅଫ୍ ସ୍ପିରିଟ୍ ଇନ୍ ମ୍ୟାଟର, ତେଣୁ ତା ଭିତରେ ଯେଉଁ ୱାର୍ଲଡ ଇଜ୍ ଏ କନ୍ସେପ୍ସନ୍ ଆଣ୍ଡ ଏ ବେସ୍, ଆମେ ଯେଉଁ ପୃଥିବୀରେ ରହୁଛୁ ସିଏ କ'ଣ କରୁଛି ନା ଗର୍ଭଧାରଣ କରୁଛି, ଆଉ ଗୋଟେ ଆଧାର ଅଫ୍ ସ୍ପିରିଟ୍ ଇନ୍ ମ୍ୟାଟର, ଜଡ଼ ଭିତରେ ଆତ୍ମାର ଏକ ନବଜନ୍ମର, ଏ ହେଉଛି ପରମ ସୂଚନା। ତେଣୁ ଆମକୁ ଗୋଟିଏ ଜିନିଷ କରିବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ଅଗ୍ରଗାମୀ ହେବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, ଆର୍ମି ଅଫ୍ ଲାଇଟ୍ କଥା ଚିନ୍ତା କରିବାକୁ ପଡ଼ିବ, ଭଗବାନଙ୍କୁ ଆମ ଭିତରେ ଧାରଣ କରିବାକୁ ପଡ଼ିବ। ତାଦ୍ୱାରା କ'ଣ ହେବ, ଆମେ ସେଇ ଦେବତା ଦିବ୍ୟ ଭାର ଗ୍ରହଣ କରିବା। ତେଣୁ ଜୀବନକୁ ଦେଖି ଡରିବା କଥା ନାହିଁ, ଜୀବନକୁ ଦେଖି ଆମକୁ ହସିବାକୁ ପଡ଼ିବ, ଜୀବନକୁ ନେଇକରି ଆମକୁ ଅନେକ ଆସ୍ପୃହାକୁ ଆନ୍ଦନ୍ତ ହେବାକୁ ପଡ଼ିବ, ଆମକୁ ମଧ୍ୟ ଅପ୍ଟିମିଷ୍ଟ ହେବାକୁ ପଡ଼ିବ, ଯାହାକୁ କହିଲେ ମା କହୁଛନ୍ତି ବି ଏ ଭଲେଣ୍ଟାରି ଅପ୍ଟିମିଷ୍ଟ। ତେଣୁ ଏଇ ଯେଉଁ ଜୀବନ, ତା ଦେହରେ ଜୀବନରେ ପରାଜୟ ଅଛି, ବିଜୟ ଅଛି, ଘାତ ଅଛି, ପ୍ରତିଘାତ ଅଛି, ଯନ୍ତ୍ରଣା ଅଛି,
ଜୀବନର ସ୍ପର୍ଶ ଅଛି, ସ୍ପନ୍ଦନ ଅଛି, ଲୁହ ଅଛି, ହସ ଅଛି, ତା ପଛରେ ମଧ୍ୟ ଗୋଟିଏ ଜୀବନର ଭଗବାନଙ୍କର ଗୋଟିଏ ଉଦ୍ଦେଶ୍ୟ ଅଛି, ଯେଉଁଟାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି କହୁଛନ୍ତି ଦିସ୍ ୱାର୍ଲଡ ୱାଜ୍ ନଟ୍ ବିଲ୍ଟ ୱିଥ୍ ରାଣ୍ଡମ୍ ବ୍ରିକ୍ସ ଅଫ୍ ଚାନ୍ସ। ସୁଯୋଗର ଇଟା ଗୁଡ଼ାକୁ ଏଣେ ତେଣେ ଯଦୃଚ୍ଛା ଭାବରେ ସଜେଇ ଦେଇକରି ଗୋଟିଏ ବିରାଟ ପୃଥିବୀ ତିଆରି କରାଯାଇନଥିଲା। ତାହେଲେ କେମିତି କ'ଣ ହେଲା? ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ଏ ବ୍ଲାଇଣ୍ଡ ଗଡ୍ ଇଜ୍ ନଟ୍ ଡେଷ୍ଟିନିସ୍ ଆର୍କିଟେକ୍ଟ। ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। ଏ କନସିୟସ୍ ପାୱାର ହାଜ୍ ଡ୍ରନ୍ ଦ ପ୍ଲାନ୍ ଅଫ୍ ଲାଇଫ୍। ଜୀବନର ମନ୍ତ୍ରଣାକୁ ଗୋଟିଏ ସଚେତନ ସତ୍ତା ତାକୁ ତିଆରି କରିଛନ୍ତି। ଦେର୍ ଇଜ୍ ଏ ମିନିଂ ଇନ୍ ଇଜ୍ କର୍ଭ ଆଣ୍ଡ ଲାଇନ୍। ଉତ୍ଥାନ ପତନ, ଲୁହ ହସ, ଯନ୍ତ୍ରଣା ଜୀବନ, ମୃତ୍ୟୁ ଅମରତ୍ୱ, ଲୁହ ଅନ୍ଧାର ଆଲୁଅ, ସୁଖ ଦୁଃଖ, ସତ୍ୟ ମିଥ୍ୟା, ସବୁଗୁଡ଼ାକ ପଛରେ ଭଗବାନଙ୍କର ଗୋଟିଏ ଲୁପ୍ତ ଭୂଷଣ ଉଦ୍ଦେଶ୍ୟ ଅଛି। ଦେର୍ ଇଜ୍ ଏ ମିନିଂ, ଗୋଟାଏ ଅର୍ଥ ଅଛି। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଆମକୁ ଆଗେଇବାକୁ ପଡ଼ିବ, ଭଗବାନଙ୍କୁ ସାଥିରେ ନେଇକି ଯିବାକୁ ପଡ଼ିବ। ଜୀବନର ଗତି ଅନେକ ଦୂର, ତେଣୁ ତାହାରି ଭିତରେ ଆମକୁ ଯିବାକୁ ପଡ଼ିବ। କିନ୍ତୁ ହେଉଛି କ'ଣ, ଯଦି ଭଗବାନ ଆମ ସାଙ୍ଗରେ ଥାଆନ୍ତି, ତାଙ୍କର ସାନ୍ନିଧ୍ୟ ଥାଏ, ତାହେଲେ କ'ଣ ହେଉଛି, ସେଲ୍ଫ ସରେଣ୍ଡର ମେକ୍ସ ଇଟ୍ ସର୍ଟ। ଯଦି ଆମେ ଆତ୍ମସମର୍ପଣ କରିଦେବା, ତାହେଲେ ନିଶ୍ଚିତ ଭାବରେ ଏ ସୁଦୂର ଯାତ୍ରାଟା ସଂରକ୍ଷିତ ହୋଇଯିବ ଏବଂ ସେ କ'ଣ ହେବ ନା, ଅତି ପାଖରେ ଆସିକରି ପହଞ୍ଚିଯିବ ଏବଂ ସବୁଠାରୁ ସନ୍ନିକଟ ହୋଇଯିବ। ତେଣୁ ଆମକୁ ସମର୍ପିତ ଭାବ ନେଇ ଜୀବନକୁ ବୁଝି ଆସ୍ପୃହାବନ୍ତ ହୋଇ ବିଶ୍ୱାସର ସହିତ ଭଗବାନଙ୍କ ଉପରେ ଆସ୍ଥା ରଖି ଆଗେଇବାକୁ ପଡ଼ିବ। ତାଦ୍ୱାରା ଦେଖିବେ ଜୀବନଟା କ'ଣ କରିବ ନା, ଧୋକା ଦେବା ଆରମ୍ଭ କରିବ ନାହିଁ, ବରଂ ଜୀବନଟା ଆପଣଙ୍କୁ ସେଇ ମହାନୀୟତା, ସେଇ ମହାନୁଭବତା, ସେଇ ମହାନତା ଆଡ଼କୁ ନେଇକରି ଯିବ। କାରଣ ଆପଣ ହେଉଛନ୍ତି ମହାନ, ଜୀବନ ହେଉଛି ମହାନ, ଯାତ୍ରା ହେଉଛି ମହାନ, ଭବିଷ୍ୟତ ହେଉଛି ମହାନ। ତେଣୁ ଏହି ମହାନ ଯାତ୍ରା, ମହାନ ଜୀବନ, ମହାନ ପଥ, ସେଇ ମହାନ ଲକ୍ଷ୍ୟସ୍ଥଳ, ତାକୁ ଅତିକ୍ରମ କରିବାକୁ ହେଲେ ସେଇ ମହାନ ଦେବତା, ସେଇ ମହା ମୋହନୀୟ ଅବତାର, ଅତି ମାନସର ଅବତାର ମା ଶ୍ରୀ ଅରବିନ୍ଦଙ୍କୁ ଡାକିକରି ଯିବାକୁ ପଡ଼ିବ। ଏଇଠୁ ଆରମ୍ଭ କରିବା, ଯାତ୍ରା ଲମ୍ବା, ଅନେକ ଦୂର ଯିବାକୁ ପଡ଼ିବ, ଥକି ପଡ଼ିବା ନାହିଁ। ରବର୍ଟ ଫ୍ରଷ୍ଟଙ୍କର ସେ କବିତା ମୋର ମନେ ପଡ଼େ, କଜରି କ'ଣ, ଉଡ୍ସ ଆର୍ ଲଭ୍ଲି ଡାର୍କ ଆଣ୍ଡ ଡିପ୍ ଆଣ୍ଡ ମାଇଲ୍ସ ଟୁ ଗୋ ବିଫୋର୍ ଆଇ ସ୍ଲିପ୍ ଆଣ୍ଡ ପ୍ରମିଜେସ୍ ଟୁ କିପ୍। ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ, ଆଗରେ ପଡ଼ିଛି ପଥ ବହୁ ଦୂରେ ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଆପଣମାନେ ଆସିଛନ୍ତି ସେଇ ପୁଣ୍ୟ ପର୍ବରେ ଯୋଗ ଦେଇ ଆସିଛନ୍ତି, ରିଲିଜ୍କୁ ପ୍ରଣାମ କରି ଆସିଛନ୍ତି, ସେଇ ଯେଉଁ ମହାନ ଦିନ, ମହାନ ପର୍ବ, ସବୁଯାକର ସଂସର୍ଗିତ ଆଜୀବକ ଅବସ୍ଥା, ଯାହାକୁ ଆମେ ମଧ୍ୟ କିଛି ଆପଣମାନଙ୍କ ପାଖରୁ, ଆପଣମାନଙ୍କ ସେ ସ୍ପର୍ଶରୁ ଅନୁଭବ କରିବୁ ବୋଲିକରି ରାସ୍ତା କଡ଼ରେ ମଧ୍ୟ ଅନୁଭବ କରୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଚାଲିଥିବା ମଣିଷ, ଚାଲିଥିବା ଜୀବନକୁ ନେଇ ଯେତେବେଳେ ଆମେ ବ୍ୟସ୍ତ ଅଛନ୍ତି, ତାରି ଭିତରେ ଆମକୁ ସେଇ ବ୍ୟସ୍ତତା ଭିତରୁ ସମୟ ବାହାର କରିବା, ଜୀବନକୁ ବୁଝିବା, ଜୀବନଯାତ୍ରାରେ ସାମିଲ ହେବା, ଜୀବନକୁ ଆନନ୍ଦିତ କରିବା, ଜୀବନରେ ଅଭିଭୂତ ହେବା, ଆଗକୁ ଯିବା, ତାହା ହିଁ ହେଉଛି ଆଜିର ବାର୍ତ୍ତା। ବନ୍ଦେ ମାତରମ୍।